ଚଳନ୍ତା ବସ୍ରୁ ମୋବାଇଲ୍ ଓ ଏଲ୍ଇଡି ଟିଭି ଲୁଟ୍ ଘଟଣାରେ ଅଡ଼ବା ପୋଲିସ ତିନି ଜଣ ନାବାଳକକୁ ଗିରଫ କରିଛି। ଗତ ଦୁଇ ମାସ ତଳେ ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ଏକ ବସ୍ରୁ ଫୁଲଛାଞ୍ଚୁଣି ଘାଟିରୁ ଉକ୍ତ ଜିନିଷ ଲୁଟ୍ ହୋଇଥିଲା। ପୋଲିସ ଚାରିଟା ଏଲ୍ଇଡି ଓ ଛବିଶଟି ମୋବାଇଲ୍ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ଏସ୍ଡିପି ଅଶୋକ କୁମାର ମହାନ୍ତି ସୂଚନା ଦେଇଥିଲେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।